हाँ हेलो बोऊ ए बापा कहाँ थी ना थी बिल्कुल जाइछंती हौ हौ से हमर बार हळदी ହେଇଥିଲା ନା ହଁ ସେ ଖଣ୍ଡ ହଳଦୀ 1.5 କିଲୋ ମାତ୍ର ଆଉ ଗୋଟା ହଳଦୀ କିଲେ ମାତ୍ର ଦେଇଦବୁ ଆଉ ସେ ବିରି ତୁଳା ସରିଛି ତ ହଁ ବିରି ଦେଇଦବୁ 5 କିଲୋ ଖଣ୍ଡେ ହଁ ଆଉ ଦେଇଦବୁ ଯାହା ପନିପରିବା ହେଇଥିବ କଖାରୁ ଦିଟା ଖଣ୍ଡେ ବଡ ବଡ କା ଜହ୍ନି ଆଉ କିଛି ହେଇନି ବାଡର ହଉ ସେ କାକାର ନହେଲେ ବଡ ଭାର ବାଡରୁ ତୁଳିକି ବାପାଙ୍କୁ କହିବୁ ଗୋଟେ ବୁରାର ଭରିକି ସେ ବସରେ ପଠେଇଦବ ହଁ ଅଢେଇଟା ବସର ମୁଁ ଯେଟାରେ ଆସେ ହଁ ସେଟାରେ ପଠେଇଦବୁ ସେ ସାର୍ କହିଛନ୍ତି ତାଙ୍କୁ ନଦେଲେ ହବନି ତ ପୁଅ ତ ଜାଣୁ ଆଣ୍ଠେଇ ପେଟିକି ଏଠି ପାଠ ପଢୁଛି ଯଦି ସାରଙ୍କୁ ନଦେମି ଚାକିରି ହବ ନା ହଁ ହଁ ଦେଇଦବୁ ହେଲା ନା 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 ସେ ବୁଜା ଚାଉଳ ମତେ ଦେଇଦେବନି ମୁଁ ସେଗୁଡାକ ମୁଁ ମୋର ଖାଇକି ଚଳିଯିବି ଯାହା ହଉ ତୁ ଆଗେ ସେଇଗୁଡା ଦେନା ମୁଁ ସାରଙ୍କୁ ଆଗେ ଦିଏ ସାର୍ ଆଗେ ନିଅନ୍ତୁ ଚାକିରିଟା ତ ପୁଅ କରୁ କାହିଁ ନା ମାରୁଛୁ କଥା ହଁ ମନେ କରି ଦେଇଦବୁ ରଖୁଛି ହଁ ସେ କିସ ହେଇଛି ନା ମୁଁ ଆସିକି ଭୁବନେଶ୍ୱର 5 ବର୍ଷ 3 ମାସ ହେଲା କିସ ନାଇଁ ଗୋଟେ ଓଏସଏସସି ଚାକିରି କରିବା ପାଇଁ ମୁଁ ଘରୁ ମୋ ବାପା ମତେ କିସ ପାଇଁ ପଠେଇଥିଲେ ଯେ ମୋ ଛୁଆ ଗୋଟେ ଓଏସଏସସି ଚାକିରି କରିବ କି ଅଫିସର ହବ ମତେ ପଠେଇଥିଲେ ମୁଁ ଆସିକି ଭୁବନେଶ୍ୱର ଆଣ୍ଠେଇ ପେଠେଇ ହେଇକି ରହିଛି କିସ ପାଇଁ ଗୋଟେ ଚାକିରି କରିବା ନାହିଁ ହେନେ କିସ ହବ 10-15 ଥର ନାହିଁ ମୁଁ ପରୀକ୍ଷା ଦେନି କିସ ରେଜଲ୍ଟ ଆସନି ଓଏସଏସସି ଅଫିସର ଯାଇକି ପଚାରିଲାକୁ ସେମାନେ କିସ କହୁଛନ୍ତି କହୁଛନ୍ତି ତମ ମେରିଟ ଲିଷ୍ଟର ନାମ ମେରିଟ ଲିଷ୍ଟ ନା ଫେରିଷ୍ଟ କେହି ବି ନାମ ଆସୁନି ମୋର କିସ କରିମି ଆଜ୍ଞା ବିଶ୍ୱାସ କରିବେନି ଗୋଟେ 6x8 ରୁମ ରଖି ଆମେ 5 ଜଣ ରହିଛୁ 5 ଜଣ ରହିଛୁ ଗାଣ୍ଡିଆ ମୁଣ୍ଡିଆ ହେଇକି ରାତ୍ର ଶୋଇଛୁ ତା ଭିତରେ ଯଦି କାହାକୁ ଯଦି ପାଡ଼ ଫାଡ଼ ଲାଗିଛି ନା ସେ ଏମିତି କୋଣେଇକି କୋଉଠି ଯାଇକି କୋଣ ଲଗା ପଡୁଛି ତା ଭିତରେ ଯଦି କା ମୁଣ୍ଡ ଆସି ଯାଉଛି ସେ ବା ଉଡି ଯାଉଛି ଇତି ବିଶ୍ୱାସ କରିନି ତା ମଝିରେ ବି ଆମର ଜଣେ ଗାଣ୍ଡୁ ଅଛି ବିଶ୍ୱାସ କରିବେନି ତାର ସେଟା ପଛ ନୁହେଁ ତ ଯଦି ଚାନ୍ଦିପୁର କ୍ଷେପଣାସ୍ତ୍ର ଆଜ୍ଞା ତା ପଛରୁ ସେ କିସ ବୋମା ବାସୁନି ତ ଟୋଟାଲ ପୁରା କିସ ହୁଏ ଜାଣିଛନ୍ତି ଯେମିତି ସେଠୁ ଗୋଟେ ଏଇ ଯୋଉ ରକେଟ ଅଛି ସେଇଟା ଲଞ୍ଚ ହୁଏ ଯେମିତି ଥରେ ପଛରୁ ସେ ରକେଟ ଛାଡିଲା ବିଶ୍ୱାସ କରିବେନି ସେ ଗୁଣ୍ଡୁଆ ଶୋଇଥିଲା ସେ ଟୋଟାଲ 1.5 ମିଟର ଖଣ୍ଡେ ଘୁଷୁରି ଯାଇକି ପୁରା କାନ୍ଥର ବାଜି ଘୁରିକି ଆଇଲା ହେଲା ତାପରେ ବି ଆମେ ପାଠ ପଢୁଛୁ ଆଣ୍ଠେଇ ପେଟେଇକି ଯେ ରୁମ ର ଜାଗା ନହେଲା ତ ଯାଇକି ପାର୍କ ରାସ୍ତାରେ ଏକା ବସିକି ପାଠ ପଢୁଛୁ ମୋ ଆଖି ଦେଖୁଛନ୍ତି ନା ଯେବେ 2 କିଲୋମିଟର ଖଣ୍ଡେ ପଛକୁ ପଳେଇଛି ଆଉ ଏଇ ଆଖି ତଳ ଦେଖୁଛନ୍ତି ଏଇ ଯେମିତି ଅମାବାସ୍ୟା ରାତି ବୁଝିପାରୁଛନ୍ତି ନା ଏତେ କଷ୍ଟ କରିକି ଆମେ ପାଠ ପଢୁଛୁ ହେନେ କି ସବୁ ତଥାପି ଚାକିରି ଯାହାର ପଇସା ଅଛି ତାର ଚାକିରି ଆଜ୍ଞା ସବୁ ଦେନି ହଳଦୀ ବିରି କଖାରୁ ନାଉ ସବୁ ଦେନି ହେଲେ ଚାକିରି ନାହିଁ ସାରଙ୍କୁ ଯାଇକି ପଚାରିଲାକୁ ସାର କହୁଛନ୍ତି ଏଠି ସବୁ ମନ୍ଦିର ଭୋଗ ଧୂପ ଦୀପ ଲଗେଇଦିଅ ଆଜ୍ଞା ଧୂପ ଦୀପ କା ଲଗେଇଦେଲି ହେଲେ ଭୋଗଟା ଲଗେଇବାନି ଭୋଗଟା କଣ ଜାଣିଛନ୍ତି ନା ଆଜ୍ଞା 10 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ଦେଲେ ଚାକିରି ହବ ନହେଲେ ନାହିଁ ତୁମର ମାନେ କୁହ ମୁଁ କିସ କରିବି ୟା ପରେ ନହେଲେ ମୋ ବାପାକୁ କହିମି ଗାଁର 5-7 ଗୁଣ୍ଠ ଖଣ୍ଡେ ଜମି ବିକିଦେବି ମତେ ପଇସା 10 ଲକ୍ଷ ଟଙ୍କା ଦେବେ ମୁଁ ନେଇକି ଦେବି ଆଉ ମୁଁ ଯଦି 10 ଲକ୍ଷ ଟଙ୍କା ଦେଇକି ଚାକିରି କରିନି ତାହେଲେ କିସ ହବ ସେ 10 ଲକ୍ଷ ଟଙ୍କା ତା ସାଙ୍ଗରେ ଆଉ 10 ଲକ୍ଷ ଟଙ୍କା ଯୋଡ଼ିକି ମାର୍କେଟରୁ ମୁଁ ବି ଉଠିବି ଆଉ ମୁଁ ପଇସା ଦେଇକି ଚାକିରି କରିବି ମାନେ ମୁଁ ପଇସା ନେବି ନା ମୁଁ ଛାଡ଼ିଦେବି ନା ଆଉ ୟା ପରେ ଯଦି ମତେ ଆଉ ଚାକିରି ନ ହେଲା ଆଉ କିସ କରିବି ଆଉ ଦାଦିନ ଖଟତେ ଏକା ଯିବି ବାହାରକୁ ନହେଲେ ଆଉ ନା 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 ସେଇଟା ବି ହେଇପାରିବନି ବାପା ମାର ଗୋଟେ ବୋଲି ପୁଅ ବାପା ମା ମୋର ଛାଡ଼ିବେନି ତେଣୁ କିସ କରିବି ମୁଁ ନହେଲେ ସେଇ ଗାଁକୁ ଯିବି ଗାଁରେ ଯାଇକି ସେ ବାପା ସାଙ୍ଗର ନଙ୍ଗଳ ନେଇକି ଫେର ବୋଲି କରିବି ଆଉ ତୁମର ମାନେ କୁହ ମୁଁ କିସ କରିବି ବିଚାର କରିକି କହିବ हे रो ଭୁଲିଗଲି ବେଶୀ କିସ ହେଇଛି ନା ମୋର ଯୋଉ ଭିଡିଓ କରିନି ତୁମର ମାନେ କିସ କରିବ ତାକୁ ଟିକେ ଲାଇକ୍ କରିବ ତାକୁ ଟିକେ କିସ କରିବ ତମର ଯୋଉ ସାଇ ପଡିଶା ସାଙ୍ଗସାଥି ସେମାନେ ଅଛନ୍ତି ସେମାନଙ୍କୁ ଟିକେ ଦେଖେଇବ କେମିତି ବେଶ ସେୟାର କରିବ ସେୟାର କରିକି ତାଙ୍କୁ ବି ଟିକେ କୁତୁ କୁତୁ କରେଇବ ଆଉ କିସ କରିବ ଯଦି ପସନ୍ଦ ଲାଗୁଛି ତାକୁ ଟିକେ ଲାଇକ୍ ବଟନ ଟୁଙ୍ଗ କରିଦବ ତାପରେ କିସ କରିବ ବେଶ ସବସ୍କ୍ରାଇବ କରିବ ସବସ୍କ୍ରାଇବ କଲେ ସିନା ମୋର ଆହୁରି କୁତୁକୁତିଆ ଭିଡିଓ ସବୁ ଆସିବ ଆଉ ଏମିତି ସବୁ ଭିଡିଓ ଆସିବ ତେଣୁ ସିନା ତୁମର ମାନେ ଦେଖିବ ତା ପାଇଁ କିସ ତମ ମାନଙ୍କୁ ଭୋଗ ଦେଇତେ ପଡିବନି ହେଲା ମାରିଦବ ଜମା ଭୁଲବନି ହେଲା ମୁଁ ଆଉଛି